ପେସେଣ୍ଟ ପାଖକୁ ଆମେ ଆଲୋ କରେ ଅଛନ୍ତି ସମସ୍ତେ ଅଛନ୍ତି ସେଠି ସବୁ ଅଛନ୍ତି ହେଲା ଆମର ସମସ୍ତ କଲିଗ ମାନେ ସମସ୍ତେ ଅଛନ୍ତି ହେଲା ମୁଁ ଦେଖିବୁ ଯାଉଛି ଟିକେ ତାଙ୍କ ପାଖକୁ ହେଲା କ୍ଷମା ପେସେଣ୍ଟ ପାଖକୁ ଆମେ ଆଲୋ କରେ ଅଛନ୍ତି ସମସ୍ତେ ଅଛନ୍ତି ସେଠି ସବୁ ଅଛନ୍ତି ହେଲା ଆମର ସମସ୍ତ କଲିଗ ମାନେ ସମସ୍ତେ ଅଛନ୍ତି ହେଲା ମୁଁ ଦେଖିବୁ ଯାଉଛି ଟିକେ ତାଙ୍କ ପାଖକୁ ହେଲା କ୍ଷମା ଏବେ ଡକ୍ଟର ଟିମ୍ ତାଙ୍କ କାର୍ଯ୍ୟ କରିବେ କିନ୍ତୁ ମୋର ଆଶା ଅଛି ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ସେ ଖୁବ୍ ଶୀଘ୍ର ଆରୋଗ୍ୟ ହେବେ ଏବେ ଡକ୍ଟର ଟିମ୍ ତାଙ୍କ କାର୍ଯ୍ୟ କରିବେ କିନ୍ତୁ ମୋର ଆଶା ଅଛି ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ସେ ଖୁବ୍ ଶୀଘ୍ର ଆରୋଗ୍ୟ ହେବେ ପେସେଣ୍ଟ ପାଖକୁ ଆମେ ଆଲୋ କରେ ଅଛନ୍ତି ସମସ୍ତେ ଅଛନ୍ତି ସେଠି ସବୁ ଅଛନ୍ତି ହେଲା ଆମର ସମସ୍ତ କଲିଗ ମାନେ ସମସ୍ତେ ଅଛନ୍ତି ମୁଁ ଦେଖିବୁ ଯାଉଛି ଟିକେ ତାଙ୍କ ପାଖକୁ ହେଲା କ୍ଷମା ଏବେ ଡକ୍ଟର ଟିମ୍ ତାଙ୍କ କାର୍ଯ୍ୟ କରିବେ କିନ୍ତୁ ମୋର ଆଶା ଅଛି ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ସେ ଖୁବ୍ ଶୀଘ୍ର ଆରୋଗ୍ୟ ହେବେ।